ନମସ୍କାର। ବର୍ତ୍ତମାନ ରୋଟାହେଲର କିପରି ବ୍ୟବହାର କରାଯାଏ ତାହା ଜାଣିବା। ଏହା ଭାରତରେ ବହୁଳ ଭାବରେ ବ୍ୟବହୃତ ହୁଏ। ଏହା ଏକ ସରଳ ପ୍ରକ୍ରିୟା। ଆପଣଙ୍କୁ କେବଳ ମନେ ରଖିବା ଆବଶ୍ୟକ ସନ୍ନିବେଶ କରିବା, ଘୁରାଇବା ଏବଂ ନିଶ୍ୱାସ ନେବା। ରୋଟାହେଲର ଏହି ଅଂଶଗୁଡ଼ିକୁ ନେଇ ଗଠିତ: ଏକ ମାଉଥପିସ୍, ରୋଟାକ୍ୟାପ୍ ହୋଲ୍, ଫିନ୍ ଏବଂ ବେସ୍। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବାକୁ ରୋଟାକ୍ୟାପ୍କୁ ବର୍ଗ ଆକାର ଛିଦ୍ରରେ ସନ୍ନିବେଶିତ କରନ୍ତୁ। ଟ୍ରାନ୍ସପେରେଣ୍ଟ ଭାଗଟି ତଳ ପଟକୁ ମୁହଁ କରି ରଖିବେ। ବର୍ତ୍ତମାନ ଉପର ସ୍ତର ସହିତ ସମାନ ନ ହେବା ପର୍ଯ୍ୟନ୍ତ ରୋଟାକ୍ୟାପ୍କୁ ଭଲ ଭାବରେ ଦବାନ୍ତୁ। ଆପଣ ଗୋଟିଏ ହାତରେ ମାଉଥ୍ ପିସ୍କୁ ଧରି ବେସ୍କୁ ଘୁରାନ୍ତୁ। ଆପଣ ରୋଟାକ୍ୟାପ୍କୁ ଦୁଇଟି ଭାଗରେ ପୃଥକ କରୁଥିବା ଫିନ୍କୁ ଲକ୍ଷ୍ୟ କରିବେ। ସ୍ୱଚ୍ଛ ରୋଟାହେଲର ମାଧ୍ୟମରେ ଦୃଶ୍ୟମାନ ହେବ। ବର୍ତ୍ତମାନ ଏହା ବ୍ୟବହାର ପାଇଁ ପ୍ରସ୍ତୁତ। ସିଧା ବସନ୍ତୁ କିମ୍ବା ସିଧା ଠିଆ ହୁଅନ୍ତୁ। ଆପଣଙ୍କ ପାଟି ପଟେ ସମ୍ପୂର୍ଣ୍ଣ ପ୍ରଶ୍ୱାସ ଛାଡ଼ନ୍ତୁ। ରୋଟାହେଲର ମାଉଥ୍ ପିସ୍କୁ ଦାନ୍ତ ମଧ୍ୟରେ ରଖନ୍ତୁ ଏବଂ ଚାରିପାଖରେ ଓଠକୁ ବନ୍ଦ କରନ୍ତୁ। ମୁଣ୍ଡକୁ ଟିକେ ପଛକୁ ଢଳାନ୍ତୁ। ଆପଣ ଯେତିକି ପାରିବେ ଶୀଘ୍ର ଏବଂ ଗଭୀର ଭାବରେ ନିଶ୍ୱାସ ନିଅନ୍ତୁ। ଆପଣଙ୍କ ପାଟିରୁ ରୋଟାହେଲର ବାହାର କରନ୍ତୁ ଏବଂ ପ୍ରାୟ 10 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସ ଧରି ରଖନ୍ତୁ କିମ୍ବା ଯେପର୍ଯ୍ୟନ୍ତ ଆପଣ ଆରାମ ଭାବରେ ରଖିପାରୁଛନ୍ତି ଏବଂ ତାପରେ ସାଧାରଣ ଭାବରେ ପ୍ରଶ୍ୱାସ ଛାଡ଼ନ୍ତୁ। ଯଦି ଆପଣ ରୋଟାହେଲର ଭିତରେ କିଛି ପାଉଡର ବାକି ଥିବା ଦେଖିପାରିବେ, ତେବେ ଦ୍ୱିତୀୟ ଥର ନିଶ୍ୱାସ ନେବା ପାଇଁ ଉପରୋକ୍ତ ପଦ୍ଧତିକୁ ପୁନରାବୃତ୍ତି କରନ୍ତୁ। ଯଦି ଅନ୍ୟ ଏକ ଡୋଜ୍ ଆବଶ୍ୟକ ହୁଏ, ତେବେ ରୋଟାକ୍ୟାପ୍ ଛିଦ୍ରରେ ଏକ ନୂତନ ରୋଟାକ୍ୟାପ୍ ଭର୍ତ୍ତି କରନ୍ତୁ। ଏହା ରୋଟାକ୍ୟାପ୍ ଗର୍ତ୍ତର ଖାଲି ରୋଟାକ୍ୟାପ୍କୁ ବାହାର କରିଦେବ। ପୂର୍ବରୁ କୁହାଯାଇଥିବା ପଦକ୍ଷେପଗୁଡ଼ିକର ପୁନରାବୃତ୍ତି କରନ୍ତୁ ଏବଂ ରୋଟାକ୍ୟାପ୍ ଖାଲି ହୋଇଗଲା ପରେ ରୋଟାହେଲରର ଦୁଇଟି ଭାଗକୁ ଏକାଠି କରନ୍ତୁ। ଏବେ ହୋଇଗଲା। ଏହା ସରଳ ନୁହେଁ କି? ସନ୍ନିବେଶ କରନ୍ତୁ, ଘୁରାନ୍ତୁ ଏବଂ ନିଶ୍ୱାସ ନିଅନ୍ତୁ। ମହତ୍ତ୍ୱପୂର୍ଣ୍ଣ ସୂଚନା: ପ୍ରତ୍ୟେକ ଡୋଜ୍ ନେବା ପରେ ପାଟିକୁ ପାଣିରେ ଧୋଇ ପାଣିକୁ ଫୋପାଡ଼ି ଦିଅନ୍ତୁ। ଅନ୍ତତଃ ପକ୍ଷେ ସପ୍ତାହରେ ଥରେ ରୋଟାହେଲରକୁ ସଫା କରନ୍ତୁ। ରୋଟାହେଲରର ଦୁଇଟି ଭାଗକୁ ଅଲଗା କରନ୍ତୁ ଏବଂ ଦୁଇଟି ଭାଗକୁ ପାଣିରେ ଧୁଅନ୍ତୁ। ଅତ୍ୟଧିକ ଜଳକୁ ବାହାର କରିବା ପାଇଁ ଭଲ ଭାବରେ ହଲାନ୍ତୁ ଏବଂ ପବନରେ ଶୁଖାନ୍ତୁ। ପ୍ରତି 6 ମାସରେ ଏକ ନୂତନ ରୋଟାହେଲର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଛି। ଉତ୍ପାଦ ରେଫର ପ୍ୟାକ୍ ଇନସର୍ଟ ବିଷୟରେ ଅଧିକ ସୂଚନା ପାଇଁ ଲଗ୍ଇନ୍ କରନ୍ତୁ breathefree.com କିମ୍ବା ଆପଣ 9873335577ରେ କଲ୍ କରିପାରିବେ।